Hello friends, welcome to my channel. ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ଆପଣମାନଙ୍କୁ ମୁଁ କହିବି, କାଇନ୍ ମାଷ୍ଟର ଥିବା ୱାଟରମାର୍କକୁ କେମିତି ରିମୁଭ୍ କରିବା ବା ଭିଡ଼ିଓରୁ କେମିତି ହଟାଇବା। ପ୍ରଥମେ ମୁଁ କାଇନ୍ ମାଷ୍ଟର ଅନ୍ କରୁଛି, ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ଦେଖିପାରୁଥିବେ, ଭିଡ଼ିଓରେ କାଇନ୍ ମାଷ୍ଟର ୱାଟରମାର୍କ ଦେଖାଯାଉଛି। ଏହାକୁ କେମିତି ରିମୁଭ୍ କରିବା? ପ୍ରଥମେ ଏହାକୁ ରିମୁଭ୍ କରିବା ପାଇଁ ଗୋଟିଏ ଆପ୍ ଅଛି। ତାର ଆପ୍ର ନାଁ ହେଉଛି, ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରିପାରିବେ, ୱାଟରମାର୍କ ରିମୁଭ୍ ଆପ୍। ଅନେକ ଗୁଡ଼ିଏ ଆପ୍ ଦେଖାଯିବ। ପ୍ରଥମେ ମୁଁ ଭିଡ଼ିଓକୁ ଡାଉନଲୋଡ଼୍ କରିଦେଉଛି, ତାପରେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ମୋ ଭିଡ଼ିଓ ଡାଉନଲୋଡ଼୍ ହେଉଛି। ବର୍ତ୍ତମାନ ହେଇଗଲା। ଏହାପରେ ଆପଣମାନେ ପ୍ଲେ ଷ୍ଟୋର୍ ଅନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଅନ୍ କଲା ପରେ ସର୍ଚ୍ଚ କରନ୍ତୁ ୱାଟରମାର୍କ ରିମୁଭ୍। ଅନେକ ଏ ମଧ୍ୟରେ ଅନେକ ଗୁଡ଼ିଏ ଆପ୍ ତ ପ୍ରଥମେ ଯେଉଁ ଆପ୍ଟି ଦେଖାଯାଉଛି, ତାହାକୁ ଡାଉନଲୋଡ଼୍ କରିବେ। ମୁଁ ଆଗରୁ ଡାଉନଲୋଡ଼୍ କରିସାରିଛି, ତେଣୁ ମୁଁ ଏହାକୁ ଓପନ୍ କରୁଛି। ଓପନ୍ କରିବା ପରେ ଏହିପରି ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯିବ। ଏହାପରେ ଆପଣ ଯେଉଁ ଭିଡ଼ିଓକୁ ୱାଟରମାର୍କ ରିମୁଭ୍ କରୁଛନ୍ତି, ତାହାକୁ ସିଲେକ୍ଟ କରିବେ ଓ ଯେଉଁଠାରେ ଆପଣ ମାନେ ୱାଟରମାର୍କକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହାକୁ ପ୍ରେସ୍ କରି ଟିକେ କ୍ରସ୍ କରିବେ। ତାପରେ ଆପଣମାନଙ୍କୁ ଆସିବ। ଏହାପରେ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ଏହି ଆପ୍ରେ ଆପଣମାନଙ୍କର ଭିଡ଼ିଓର କ୍ୱାଲିଟି କମ୍ ହେବ ନାହିଁ, ତେଣୁ ଏହାକୁ ଡାଉନଲୋଡ଼୍ କରନ୍ତୁ। ଭିଡ଼ିଓଟି ଡାଉନଲୋଡ଼୍ କରୁଛି। ବର୍ତ୍ତମାନ ଲୋଡ଼ିଂ ହେବା ପରେ ଏହା ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଲୋଡ଼ିଂ ହେଇସାରିଛି। ଆପଣ ଦେଖନ୍ତୁ, ଭିଡ଼ିଓଟି ଅନ୍ କରାଯାଉଛି। ଦେଖିପାରୁଥିବେ, ୱାଟରମାର୍କ ନାହିଁ। ଆପଣଙ୍କ ବ୍ୟାକ୍ କରିବେ। ଏହାପରେ ଆପଣ ଗ୍ୟାଲେରୀକୁ ଯାଇ ଦେଖିପାରିବେ। ଗ୍ୟାଲେରୀରେ ମୁଁ ବର୍ତ୍ତମାନ ଗ୍ୟାଲେରୀ ଓପନ୍ କରୁଛି। ଏହାପରେ ଦେଖନ୍ତୁ, ଭିଡ଼ିଓଟି ମୁଁ ଓପନ୍ କରୁଛି। ଏହାପରେ ଭିଡ଼ିଓଟି ଅନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓରେ ୱାଟରମାର୍କ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଦବାଇ ଦେବେ।